ଫ୍ରେଣ୍ଡସ୍, ଆଜି ଏକ ନୂଆ କ୍ୟୁଟ ଶୋ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଅନ୍ୟକୁ ସାହାଯ୍ୟ କରିବାକୁ କାହାର ନଥାଏ, କିନ୍ତୁ ଅନ୍ୟମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବାର ସମସ୍ତଙ୍କ ଥାଏ। ଦୁନିଆରେ କିଛି ବି ଶୀଘ୍ର ପରିବର୍ତ୍ତନ ହୁଏ ନାହିଁ, ଯେତେ ଶୀଘ୍ର ଗୋଟିଏ ମନୁଷ୍ୟର ପ୍ରକୃତି ଓ ଉଦ୍ଦେଶ୍ୟ ବଦଳିଥାଏ। କେବଳ ଓ କେବଳ ମୁଁ ହିଁ ଠିକ୍, ଏଇ ଗୋଟିଏ ମାତ୍ର ଭ୍ରମ କେତେଗୁଡ଼ିଏ ସମ୍ପର୍କକୁ ଭାଙ୍ଗି ଦେଇଥାଏ। ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ। ଯଦି ନିଜେ ସତ୍ ପଥରେ ଅଛ, ତାହେଲେ ତୁମେ ନୀରବତା ସହ କାର୍ଯ୍ୟ କରିଚାଲ। କୂଟ କପଟୀ ଲୋକଙ୍କ ଚିତ୍କାରକୁ ଧ୍ୟାନ ନ ଦେଇ ନିଜର କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। କାରଣ ସମୟ ହିଁ ସବୁ କଥା ପ୍ରକାଶ କରିବ। କାହାଣୀ ନୁହେଁ, ସାରା ଜୀବନ ଦରକାର। ତୁମ ଭଳି ନୁହେଁ, କେବଳ ତୁମେ ହିଁ ଦରକାର। ଆପଣଙ୍କ ବୟସ କେତେ ଏହା ଜରୁରୀ ନୁହେଁ, ଆପଣ କେଉଁ ବୟସର ଚିନ୍ତାଧାରା ରଖୁଛନ୍ତି ଏହା ଜରୁରୀ ଅଟେ। କର୍ମ ହିଁ ଜୀବନରେ ଶ୍ରେଷ୍ଠ ଅଟେ। ଯେଉଁ ମଣିଷ କର୍ମକୁ ନିଜର ଗୁରୁ ବନାଏ, ସେ ଜୀବନରେ ନିଶ୍ଚୟ ସକ୍ସେସ୍ ହୁଏ। ମନେ ରଖନ୍ତୁ, ବିଶ୍ୱାସ ଗୋଟିଏ ଏପରି ଛୋଟ ଶବ୍ଦ ଯାହା ପଢ଼ିବାକୁ କିଛି ସେକେଣ୍ଡ ଲାଗେ। ଏହାକୁ ଭାବିବାକୁ ଗୋଟେ ମିନିଟ୍ ଲାଗେ। ଏହାକୁ ବୁଝିବାକୁ ଗୋଟେ ଦିନ ଲାଗିଯାଏ ଏବଂ ବିଶ୍ୱାସକୁ ପ୍ରମାଣ କରିବାକୁ ସାରା ଜୀବନ ଲାଗିଯାଏ। ମନୁଷ୍ୟର ପରମ ଶତ୍ରୁ ହେଉଛି ଅଜ୍ଞାନ। ଅଜ୍ଞାନ ଥିଲେ ମନୁଷ୍ୟ ଜୀବନରେ ପରମାର୍ଥ ଲାଭ କରିପାରେ ନାହିଁ। କଠୋର ନିଷ୍ଠା ସାଧନ କର୍ମ ଭାଗ୍ୟକୁ ମଧ୍ୟ ରେଖାକୁ ବଦଳାଇ ଦେଇବାର ସମର୍ଥ ରଖିଥାଏ। ନିଜର ଅତି ଗୂଢ଼ ରହସ୍ୟକୁ ନିଜର ସ୍ତ୍ରୀ ଆଗରେ ମଧ୍ୟ ପ୍ରକାଶ କରନ୍ତୁ ନାହିଁ। ସଠିକ୍ ରାସ୍ତାରେ ଚାଲିବା ନିଶ୍ଚୟ ଟିକେ କଷ୍ଟକର ହୋଇଥାଏ। କିନ୍ତୁ ଏହି ରାସ୍ତାରେ ଯେ ଆପଣଙ୍କୁ କେହି ହରାଇଦେବ, ଏ ଡର ନଥାଏ। ନିଜକୁ ତୁଚ୍ଛ ମନେ କରନ୍ତୁ ନାହିଁ। ଆଜି ଯିଏ ଆପଣଙ୍କୁ ନିନ୍ଦା କରୁଛି, କାଲି ସିଏ ଆପଣଙ୍କ ସ୍ତୁତି କରିବ। ଯଦି ଜଣେ ଆପଣଙ୍କୁ ଅପମାନ କରିଛି, ତାହେଲେ ତୁମେ ଉତ୍କ୍ଷିପ୍ତ ହୁଅ ନାହିଁ। ନୀରବ ରହି କାର୍ଯ୍ୟରେ କରି ଦେଖାଅ, ସମୟ ପହଞ୍ଚିଲେ ସେ ଲୋକ ଆପଣଙ୍କ ସାମ୍ନାରେ ଠିଆ ବି ହୋଇପାରିବ ନାହିଁ। ଆପଣଙ୍କୁ ଆଜି ଯିଏ ଔକାତର କଥା କହିଛି, ନୀରବ ଶ୍ୱାସ ସହିନିଅ, ସମୟ ଆସିଲେ ଆପଣଙ୍କ ଔକାତ ସିଏ ଦେଖି ଆପଣଙ୍କ ପାଖେ ନତମସ୍ତକ ହେବ। ସବୁବେଳେ ଧୈର୍ଯ୍ୟବାନ ଲୋକର ବିଜୟ ହୋଇଥାଏ। ଅଧୈର୍ଯ୍ୟ ଅସ୍ଥିର ଲୋକ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଷ୍ଟ କଷ୍ଟ ଦୂରହୁଁ ବ୍ୟାପାର। ପ୍ରତିଟି ଲକ୍ଷ୍ୟ ହାସଲ କରିବା ପଛରେ ଦୃଢ଼ ଆତ୍ମବିଶ୍ୱାସର ଆବଶ୍ୟକତା ରହିଛି। ଯଦି ଆପଣ ପଜିଟିଭ୍ ଏନର୍ଜି ସହ ଦୃଢ଼ ଆତ୍ମବିଶ୍ୱାସ ରଖିବେ, ତାହେଲେ ସେ ସଫଳତା ଆପଣଙ୍କୁ ସ୍ପର୍ଶ କରିପାରିବ। ଭବିଷ୍ୟତର ଚିନ୍ତା ଛାଡ଼ନ୍ତୁ, କାରଣ ଭବିଷ୍ୟତର ଚିନ୍ତା ଆପଣଙ୍କ ବର୍ତ୍ତମାନକୁ ନଷ୍ଟ କରିଦେବ। ଆପଣଙ୍କ ଜନ୍ମ କଲା ପିତା ମାତା ଆପଣଙ୍କ ଭଗବାନ ସଦୃଶ, ତାଙ୍କ ସେବା କରନ୍ତୁ, ଭଗବାନଙ୍କ ପ୍ରାପ୍ତି କରିନେବେ। ଯେପରି ଆମେ ବିଲରେ ବା ଜମିରେ ଯେଉଁ ବିହନ ବୁଣିବା, ସେହି ଶସ୍ୟ ଉତ୍ପାଦନ କରିବା, ସେହିପରି ଆମେ ଯେମିତି କର୍ମ କରିବା, ସେହିପରି ଆମେ ଫଳ ପାଇବା। ପ୍ରକୃତ ମଣିଷର ସାଥୀ ହେଉଛି ଜ୍ଞାନ। ଯଦି ଆପଣଙ୍କ ପାଖରେ ଜ୍ଞାନ ଅଛି, ସମଗ୍ର ଦୁନିଆ ଆପଣଙ୍କ ଆଗେ ଆଣ୍ଠେଇବ। ବଳଠୁ ବୁଦ୍ଧି ସର୍ବଦା ବିଜୟ ଲାଭ କରେ, କାରଣ ବଳର ଏକ ସୀମା ଅଛି, କିନ୍ତୁ ବୁଦ୍ଧିର ସୀମା ଅସରନ୍ତି ଅଟେ।